ନମସ୍କାର ସାଙ୍ଗମାନେ। ଆଜି ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେବାକୁ ଯାଉଛି। ବନ୍ଧୁମାନେ ଏଇ ସିନ୍ ଟାଇମ୍ରେ ନିଶା କହିବେ କି ଭାଇ ତମେ ଆଜି ଭାଉଜଙ୍କୁ କ'ଣ ଆଜି ହୋଲି ଲଗେଇ ଦେବନି କି? ଏମିତି ମନେ ପକେଇଦେବ ନିଶା। ପୁଣି ଏଇ ସମୟରେ ଚନ୍ଦନ କହିବେ କି ହଁ ନିଶା ତମେ ଠିକ୍ କହିଛ, ମୁଁ ଆଉ ତ ଭାଉଜକୁ ହୋଲି ଲଗେଇବି। ପୁଣି ଏହି ସମୟରେ ବହୁତ ସମସ୍ତେ ଖୁସି ହେଇଯିବେ। ପୁଣି ଏହି ସମୟରେ ପୁଣି ନିଶା କହିବେ କି ଭାଇ ଅନେଇଛ କ'ଣ, ଯଥାଶୀଘ୍ର ତମେ ଭାଉଜଙ୍କ ମଥାରେ ହୋଲି ଲଗେଇ ଦିଅ। ପୁଣି ଏପଟେ ଚନ୍ଦନ ଆସ୍ତେ ଆସ୍ତେ ଧୀରେ ଧୀରେ ଯିବେ ହୋଲି ପାଖକୁ, ଆଉ ହୋଲି ଧୀରେ କିନି କାଢ଼ିକି ଏପଟେ ଚିକିଙ୍କ ମଥାରେ ଲଗେଇ ଦେବେ। ଚିକିଙ୍କ ମଥାରେ ଲଗେଇ ଦେଲା ପରେ ତାଙ୍କ ମନରେ ବହୁତ ଫିଲିଙ୍ଗସ୍ ଆଉ ଯାହା ବି କିଛି ଗୋଟେ ସୃଷ୍ଟି ହେଇଯିବ। ଆଉ ଆରାମସେ ଧୀରେ ରହିଯିବେ ଚିକି, କିଛି କହିବେନି। ମନରେ ଦୁଃଖ ରହିଯାଇଥିବ ଆଉ ଧୀରେ ଚୁପକିନା ରହିବ। ଏହି ସମୟରେ ଘରର ସମସ୍ତ ପରିବାର ଦେଖିକି ଆଶ୍ଚର୍ଯ୍ୟ ହେବେ। ଖାସ୍ କରି ନିଶାର ତ ହୋସ୍ ଉଡ଼ିଯାଇଛି, କାହିଁକିନା ସେ ଯେତେବେଳେ ସିନ୍ଦୁର ଲଗେଇଲା ପରି ହୋଲିକୁ ଲଗେଇ ଦେବ ତ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ ଏପଟେ ମାଧବୀ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଦିପଟେ ଗାଲରେ ଏପଟେ ଚନ୍ଦନ ଲଗେଇ ଦେବ ହୋଲି। ଏଇ ଖୁସିରେ ସମସ୍ତେ ଖୁସି ହେଇଛନ୍ତି, କିନ୍ତୁ ଖାସ୍ କରି ନିଶା ଜମା ଖୁସି ନୁହଁ। ପୁଣି ଏହି ସମୟରେ ଯେତେବେଳେ କି ଏପଟେ ଚନ୍ଦନ କହିବ କି ତମେ ଠିକ୍ କହିଛ ସାନୁ, ଆଉ ତମେ ନିଶା ଯାହା ବି କିଛି କରିଛ ମୋ ପାଇଁ ବହୁତ ଭଲ କରିଛ। ଆଉ ତମେ ଏ କଥା ଗୋଟେ ମନେ ପକେଇଦେଲ କି ଆଉ ହୋଲି ଲଗେଇଦେବି ଫାଷ୍ଟ ପ୍ରଥମ କରି ମୋ ସ୍ତ୍ରୀକୁ ମୁଁ ଲଗେଇଦେବି, ଚିକିକୁ ଲଗେଇଦେବି। ସେ କଥା ମନେ ପକେଇଥିବାରୁ ଅଶେଷ ଆପଣଙ୍କୁ ଧନ୍ୟବାଦ। ଆଉ ଏବେ ଯେତେବେଳେ କି ଆମ ଦୁଇ ଜଣଙ୍କର ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଗରୁ ଗୋଟିଏ ଗୁଣ ଥିଲା, ଏବେ ଦୁଇ ଜଣଙ୍କର ଦୁଇ ଗୁଣା ହେଇଯାଇଛି। ଏତିକି ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଏହି କଥା ଶୁଣି ଚନ୍ଦନଙ୍କ ପାଖରୁ ନିଶା ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ ବନ୍ଧୁ।